ଦେଖିବାକୁ ଗଲେ ଆଜିର ଯୁବପିଢ଼ି କାଲିର ନାଗରିକ। ଆମ ଯୁବପିଢ଼ି ଯଦି ମାନସିକ ଏବଂ ଶାରୀରିକ ସ୍ତରରେ ସୁସ୍ଥ ରୁହନ୍ତି ତାହେଲେ ସେମାନେ ସମାଜ ପାଇଁ ଅନେକ କିଛି କରିପାରିବେ। ଏଇ ଉଦ୍ଦେଶ୍ୟରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ଆମର ଓଡ଼ିଶା ସରକାରଙ୍କର ନିର୍ଦ୍ଦେଶ ଅନୁସାରେ ଇଣ୍ଟିଗ୍ରେଟେଡ୍ ୟୁଥ୍ ଡେଭଲପମେଣ୍ଟ ପ୍ରୋଗ୍ରାମ ବିଭିନ୍ନ ଏଜୁକେସନାଲ ଇନଷ୍ଟିଚ୍ୟୁସନରେ ହେଉଛି। ସେଇ ଭିତରୁ ବିଜେପି ଅଟୋନୋମସ୍ କଲେଜରେ ବି ଆଜି ଆମେ ତାର ଇନାଗୁରେସନଟା କରିଛୁ। ଏଇ ପ୍ରୋଗ୍ରାମଟା ଆମର ଦୀର୍ଘ ଦେଢ଼ ମାସ ଧରି ଚାଲିବ, ଡିସେମ୍ବର 30-31 ଯାଏଁ ଚାଲିବ। ଏବେ କିଛି ଦିନ କରିବୁ, ତାପରେ ବ୍ରେକ୍ ଦେବୁ ପିଲାମାନଙ୍କର ପରୀକ୍ଷା ପାଇଁ, ପରୀକ୍ଷା ସରିଲା ପରେ ପୁଣି ଆରମ୍ଭ ହେବ। ଏଥିରେ ଆମର ସରକାରଙ୍କ ନିର୍ଦ୍ଦେଶ ଅନୁସାରେ 3ଟା ବିଭାଗରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଗୋଟେ ହେଲା ଆମର ସ୍ପୋର୍ଟସ୍ କମ୍ପୋନେଣ୍ଟ, ଆଉ ଗୋଟେ ହେଲା କଲଚରାଲ କମ୍ପୋନେଣ୍ଟ, ଆଉ ଗୋଟେ ହେଲା ସୋସିଆଲ ୱାର୍କ ଆଣ୍ଡ ଆକ୍ଟିଭିଟିଜ୍ କମ୍ପୋନେଣ୍ଟ। ସ୍ପୋର୍ଟସରେ ଆମର ଅନେକ କମ୍ପିଟିସନ୍ ରହିବ ଏବଂ ବାକି ସବୁ ଭଲିବଲ୍, ଫୁଟବଲ୍ ପରି ଅନ୍ୟ ଗେମ୍ସ ବି ରହିବ। ତାପରେ କଲଚରାଲ କମ୍ପୋନେଣ୍ଟସରେ ବିଭିନ୍ନ ପ୍ରତିଯୋଗିତାମାନ ଆୟୋଜିତ ହୋଇଛି, ଯେଉଁଟା ଆଜି ଅଲରେଡ଼ି ଆରମ୍ଭ ହୋଇଗଲାଣି। ଆମେ ଏସେ କମ୍ପିଟିସନ୍ କରୁଛୁ, ଡିବେଟ୍ କରିବୁ, କ୍ରିଏଟିଭ୍ ରାଇଟିଂ କରିବୁ। ହଁ, ନା ଇନିସିଏଟିଭ୍ ହେଲା ପିଲାମାନଙ୍କୁ ଆକର୍ଷିତ କରିବା ପାଇଁ ଏ ବିଭିନ୍ନ ରକମର କାର୍ଯ୍ୟକ୍ରମରେ ନିଜକୁ ସାମିଲ କଲେ ସେମାନଙ୍କର ଓଭରଅଲ୍ ଡେଭଲପମେଣ୍ଟଟା ବେଟର୍ ହେବ। ଶିକ୍ଷା ମାନେ ଖାଲି ଆମର ବିଦ୍ୟାଳୟ ମହାବିଦ୍ୟାଳୟକୁ ଆସି ପୁସ୍ତକରୁ ଶିକ୍ଷା ଲାଭ କରିବା ନୁହେଁ, ଆମେ ଗୋଟେ ହୋଲିଷ୍ଟିକ୍ ଗ୍ରୋଥ୍ ଆଉ ଡେଭଲପମେଣ୍ଟକୁ ସବୁବେଳେ ଆଖିରେ ରଖିଥାଉ। ତେଣୁ ଏଇଥିରେ ସରକାର କ'ଣ କରୁଛନ୍ତି, ପିଲାମାନଙ୍କୁ ଆକର୍ଷଣୀୟ ପୁରସ୍କାରମାନ ଦେଇ ସେମାନଙ୍କୁ ଉତ୍ସାହିତ କରୁଛନ୍ତି ଅଧିକରୁ ଅଧିକ ଅଂଶଗ୍ରହଣ କରିବା ପାଇଁ ଏବଂ ସେମାନଙ୍କର ନିଜର ବିକାଶ ପାଇଁ, ଯେଉଁଟାକି ସାହାଯ୍ୟ କରିବ। ପ୍ରୋଗ୍ରାମଟା ଆଜି ଚିଲଡ୍ରେନ୍ସ ଡେରେ ଷ୍ଟାର୍ଟ ହେଇଛି, 14 ତାରିଖ, 30th ନଭେମ୍ବରକୁ ଏଣ୍ଡ ହେବ। ବହୁତ ସାରା କଲଚରାଲ ପ୍ରୋଗ୍ରାମ୍ସ ଅଛି, ଯେମିତିକି ଡ୍ୟାନ୍ସ, ମ୍ୟୁଜିକ୍, ଆଉ କ୍ରିଏଟିଭ୍ ରାଇଟିଂ ପ୍ରୋଗ୍ରାମ୍ସ ବି ଅଛି, ଡିବେଟ୍ କମ୍ପିଟିସନ୍ସ, ଏସେ କମ୍ପିଟିସନ୍ସ, ବହୁତ ସାରା ପ୍ରୋଗ୍ରାମ୍ ଅଛି। ଆଉ ଏଇଟା ଇନିସିଏଟିଭ୍ ପ୍ରବାବ୍ଲି ନିଆହେଇଛି ସୋ ଦ୍ୟାଟ୍ ଷ୍ଟୁଡେଣ୍ଟସ୍ମାନଙ୍କୁ ଟିକେ ଷ୍ଟ୍ରେସ୍ ଫ୍ରି କରାଯାଇପାରିବ, ସୋ ଦ୍ୟାଟ୍ ସେମାନେ ଟିକେ ପାଠପଢ଼ା ଛାଡ଼ିକି ଟିକେ ଅଲଗା କାମରେ ଟିକେ ଇଣ୍ଡଲ୍ଜ ହେବେ, ସୋ ଦ୍ୟାଟ୍ ତାଙ୍କର ପରେ ଏବେ ଯେଉଁ ଏକ୍ଜାମ୍ସ ଆସୁଛି ତା ପାଇଁ ଟିକେ ବେଟର୍ କରିପାରିବେ ସେଥିପାଇଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।